ତାକୁ ଡ୍ରଗ୍ ଇନ୍ସପେକ୍ଟର ଗୋଟେ ରିପୋର୍ଟ ଦେଇଥିଲେ ଯେ ସେ କିଛି ମ୍ୟାନୁଫ୍ୟାକ୍ଚରିଂରେ କିଛି ମାନେ ମ୍ୟାନୁଫ୍ୟାକ୍ଚରିଂ ଯେଉଁ ମେଡ଼ିସିନ ପ୍ରକୃତ ମେଡ଼ିସିନ ନ ଆଣିକି ସେ କିଛି ଡୁପ୍ଲିକେଟ୍ କରୁଛନ୍ତି ବୋଲି ତା ଉପରେ ସେମାନେ ଗୋଟେ କେସ୍ ଦେଇଛନ୍ତି, କିଛି ଡକ୍ୟୁମେଣ୍ଟ ଦେଇଛନ୍ତି, ତା ସେଇ ତଥ୍ୟକୁ ଆଧାର କରି ଆମେ ଗୋଟେ କେସ୍ କରିଛୁ ଆଉ ସେଇଟା ବି ତଦନ୍ତରେ ଅଛି। ସେ ଗୋଟେ ସୁନୀଲ କୁମାର ଅଗ୍ରୱାଲ ଆଉ ସେଥିରେ ଅନ୍ୟ କିଛି ଲୋକ ବି ଅଛନ୍ତି। ତାକୁ ଡ୍ରଗ୍ ଇନ୍ସପେକ୍ଟର ଗୋଟେ ରିପୋର୍ଟ ଦେଇଥିଲେ ଯେ ସେ କିଛି ମ୍ୟାନୁଫ୍ୟାକ୍ଚରିଂରେ କିଛି ମାନେ ମ୍ୟାନୁଫ୍ୟାକ୍ଚରିଂ ଯେଉଁ ମେଡ଼ିସିନ ପ୍ରକୃତ ମେଡ଼ିସିନ ନ ଆଣିକି ସେ କିଛି ଡୁପ୍ଲିକେଟ୍ କରୁଛନ୍ତି ବୋଲି ତା ଉପରେ ସେମାନେ ଗୋଟେ କେସ୍ ଦେଇଛନ୍ତି, କିଛି ଡକ୍ୟୁମେଣ୍ଟ ଦେଇଛନ୍ତି, ତା ସେଇ ତଥ୍ୟକୁ ଆଧାର କରି ଆମେ ଗୋଟେ କେସ୍ କରିଛୁ ଆଉ ସେଇଟା ବି ତଦନ୍ତରେ ଅଛି। ସେ ଗୋଟେ ସୁନୀଲ କୁମାର ଅଗ୍ରୱାଲ ଆଉ ସେ ଜାତକ ବିଚାର ବାସ୍ତୁ ବିଚାର ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।